ଭୁବନେଶ୍ୱରରେ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ଯେ ୱିକେଣ୍ଡ ହେଲା କି ଇଭିନିଂ ହେଲା ଯାଇକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଟିକେ ବାହାରେ ଖାଇବା ପାଇଁ ସୋ ଆଇ ୱାଜ୍ ଏକ୍ସାଇଟେଡ୍ ୱେନ୍ ଆଇ ଗଟ୍ ଟୁ ନୋ କି କରିମ୍ସର ହିଁ ଗୋଟେ ବ୍ରାଞ୍ଚ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସୁଛି ଭୁବନେଶ୍ୱରରେ ଆସୁଛି ସୋ ମୋତେ ଗୋଟେ ଅପରଚୁନିଟି ମିଳିଲା ଟୁ ବି ଅ ପାର୍ଟ ଅଫ୍ ଦ ଇନାଗୁରେସନ୍ ସୋ ଆଇ ଏମ୍ ହାପି ଆଉ କିଛି ସମୟ ପରେ ଆଇ ଗେଟ୍ ଟୁ ନୋ ହାଉ ଦ ଫୁଡ୍ ଇଜ୍ ଆଉ ଯେଉଁମାନେ ବାହାରେ ଖାଇବାକୁ ଭଲ ପାଆନ୍ତି ଯେଉଁମାନେ କି ସ୍ପେଶାଲି ନନ୍ଭେଜ୍ ଖାଇବାକୁ ଭଲ ପାଆନ୍ତି ଆଇ ଥିଙ୍କ ତାଙ୍କ ପାଇଁ ଡେଫିନେଟ୍ ଗୋଟେ ହବ୍ ହବ ଆଣ୍ଡ ଆଇ ଜଷ୍ଟ ଲଭ୍ ଦ ଇଣ୍ଟେରିୟର ଅଲ୍ସୋ ଫ୍ୟାମିଲିମାନଙ୍କ ପାଇଁ କି ଗୋଟେ ବହୁତ ଭଲ ସ୍ପେସ୍ ଏଇଠି ଏଇଟା ପଟିଆର ଯେହେତୁ କିଟ୍ ରୋଡ଼୍ରେ ଅଛି ସୋ ଅନ୍ଡାଉଟେଡ଼ଲି ଏଇଠି କଲେଜ ଫ୍ରେଣ୍ଡସ୍ ମାନେ ତ ଆସିବେ ହିଁ ଆସିବେ ବଟ୍ ଫ୍ୟାମିଲିମାନଙ୍କ ପାଇଁ ବି ଇଟ୍ସ ଅ ହବ୍ ଯେଉଁଠିକି ଆସିକି ଏନ୍ଜୟ କରିପାରିବେ ଆଣ୍ଡ ଭଲ ଭଲ ପିକ୍ଚର୍ସ ବି ନେଇପାରିବେ ସୋ ଆଇ ଏମ୍ ଏକ୍ସାଇଟେଡ୍ ଆଇ ଏମ୍ ଲୁକିଂ ଫରୱାର୍ଡ ଟୁ ଇଟ୍ ଏମିତି କମ୍ପ୍ଲିମେଣ୍ଟ ଶୁଣିଲେ ଭଲ ଲାଗେ ଯେ ଯଦି ମୁଁ ଗୋଟେ କେଉଁ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଉଛି ଦେନ୍ ୟୁ ନୋ ଇଟ୍ସ ଅ ୱିନ୍ ୱିନ୍ ସିଚୁଏସନ୍ ଆଣ୍ଡ ଆମ ଦୁଇ ଜଣ ଏକର ଗ୍ରୋଥ୍ ଏକାଠି ହୁଏ ସୋ ଆମ ହାପି ଦ୍ୟାଟ୍ ଆମ ନାଓ ଆମ ଆସୋସିଏଟ୍ ୱିଥ୍ ଅନଦର ବ୍ରାଣ୍ଡ ଦ୍ୟାଟ୍ସ କରିମ୍ସ ରେଷ୍ଟୁରାଣ୍ଟ ସୋ ହୋପ୍ଫୁଲି ଦ ରେଷ୍ଟୁରାଣ୍ଟ ୱିଲ୍ ଗ୍ରୋ ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ପାଇବ ଯେମିତି ମୋତେ ଏତେ ବର୍ଷ ଧରିକି ଆପଣମାନେ ଭଲ ପାଇବା ଦେଇଛନ୍ତି ଆମ ସିଓର କି ରେଷ୍ଟୁରାଣ୍ଟକୁ ଆଉ ପୁରା ଟିମ୍ ଶେଫ୍ ସମସ୍ତଙ୍କୁ ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ନିଜର କରିବେ ଫାର୍ଷ୍ଟ ଅଫ୍ ଅଲ୍ ପ୍ୟାଣ୍ଡେମିକ୍ ଟାଇମ୍ ଯେତେବେଳେ ବହୁତ ବିଜନେସ୍ ହବ୍ ବନ୍ଦ ହେଇଯାଉଛି ସେଇ ଟାଇମ୍ରେ ଯେତେବେଳେ କିଛି ଗୋଟେ ନୂଆ ଖୋଲୁଛି ନୂଆ ଆଶା ନେଇକି ଆସୁଛି ଯେ ୟୁ ନୋ ଦେର୍ ବି ଜବ୍ ଅପରଚୁନିଟିଜ୍ ଦେର୍ ୱିଲ୍ ବି ୟୁ ନୋ ଅ ପ୍ଲେସ୍ ୱେର୍ ୟୁ କ୍ୟାନ୍ ଟକ୍ ଟୁ ପିପଲ୍ କାରଣ ସବୁ ଯେତେବେଳେ ବନ୍ଦ ହେଇଯାଉଛି ୱିଥ୍ ଅଲ୍ ଦ ଗାଇଡ୍ଲାଇନ୍ସ ଆଣ୍ଡ ଏଭ୍ରିଥିଙ୍ଗ୍ ଯଦି ରେଷ୍ଟୁରାଣ୍ଟଟି ଆଗକୁ ବଢ଼େ ତାହେଲେ କୋଭିଡ୍ରୁ ବି ଆମେମାନେ ସେଫ୍ ହେଇପାରିବା ଆଉ ତା ସହିତ ବହୁତ ଜବ୍ ଅପରଚୁନିଟିଜ୍ ବି ଆଗକୁ ଆଣିବ ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ